ଏ କିଛି କରିପାରୁନି ରେ, ଇଚ୍ଛା ଅଛି ବହୁତ। ଆରେ ସବୁ ବଳ ବୟସ ପଳେଇଲା, ଆଉ କ'ଣ ଆଉ କ'ଣ ଝିଅ ବନେଇବି, ସେ ତମ ଜେଜେ ଜେଜେ କରି ଡାକୁଛନ୍ତି, କିଛି ହେଉନି, ଲସ୍ ସବୁ ଜୀବନ ଆମର। ଏବେକା ଯୁବପିଢ଼ି ଯୁବପିଢ଼ି ସମୟରେ କ'ଣ ରଜଗୁଣଟା ବହୁତ ଆକ୍ଟିଭ ଅଧିକା ଥାଏ, ଏଇ ସମୟରେ ଖାଲି ଉପଭୋଗ କରିବାର ବାସନା ଥାଏ, ମୁଁ ଆକୁ କେମିତି ଉପଭୋଗ କରିଦେବି, ତାକୁ କେମିତି ଉପଭୋଗ କରିଦେବି। ଆଉ ଏଇଟା ଏଇଟା ହେବେ, ଏଇଟା ପୂର୍ବ ସଂସ୍କାର, ପୂର୍ବ ସଂସ୍କାରରୁ ପ୍ରାକ୍ତନ ସ୍ୱୀକୃତିରୁ ଜଣେ ଭଗବାନଙ୍କର ଭକ୍ତ ହେବେ। କାରଣ ଏତେ ଲୋକ ବୁଲୁଛନ୍ତି, କ'ଣ ପାଇଁ ସମସ୍ତେ କ'ଣ ପାଇଁ ଭଗବାନ ଭକ୍ତ ହେଉନାହାନ୍ତି, ଭଗବାନ ପାଖକୁ ହେଉନାହାନ୍ତି। ଆଉ ଜଣେ ଚାହିଁକିରି ବି କେବେ ବି ଏମିତି ଭଗବାନ ଭକ୍ତ ହେଇପାରିବନି। ପୂର୍ବରୁ ଯଦି ତା'ର ପୂର୍ବ ଜନ୍ମରେ ସେ କିଛି ଏଭଳି କର୍ମ କରିଛି ଯେଉଁଭଳି ଯାହାଫଳରେ କ'ଣ ତା'ର ଭଗବାନକୁ ଦେଖିଲା ବେଳକୁ ଗୋଟେ ବିଶେଷ ଆକର୍ଷଣ ଆସୁଛି, ତ ତାହେଲେ ଯାଇକି ଜଣେ ଭଗବାନଙ୍କ ଭକ୍ତ ହେଇପାରିବ। ତ ଏଇଭଳି ଆଜିକାଲି ଯେମିତି ଯୁବପିଢ଼ି ବହୁତ ମାନେ ବିଷୟ ସବୁ ଲୋକ ସେ ଶାସ୍ତ୍ରରେ ଗୋଟେ ଶ୍ଳୋକ ଅଛନ୍ତି, ସେ କାରଣ ମୁଁ ଏମିତି ମନ ଇଚ୍ଛା କହିପାରିବିନି, ଶାସ୍ତ୍ରରୁ ଦେଇକି କିଛି କହିବାକୁ ପଡ଼ିବ। ଶାସ୍ତ୍ରରେ ଶ୍ଳୋକ ଲେଖାଇଛନ୍ତି କି ବାଲମ୍ ତାବତ୍ କ୍ରୀଡ଼ା ସକ୍ତମ୍, ଏ ସଂସାରରେ ସମସ୍ତେ ସବୁ କାର୍ଯ୍ୟ ପ୍ରତି ଆସକ୍ତ ହେଇକି ଅଛନ୍ତି। ଛୁଆ ଛୁଆ କ'ଣ କରୁଛି, କ୍ରୀଡ଼ା ସକ୍ତମ୍, ଏ ବହୁ ଟିକେ ଖେଳନା ଦେଉନୁ ମୁଁ ଖେଳିବି, ସେ ଯାଉଛି କେତେ ଛୁଆ ଆସୁଛନ୍ତି ସେଇଠି ବେଲୁନ୍ ନେଇକି ଯିବେ, ଜଗନ୍ନାଥଙ୍କୁ ଦେଖିବା ନାହିଁ। ତ ଛୋଟ ଥିଲା ସମୟରେ ମାଇଣ୍ଡରେ କ'ଣ ରହୁଛି, ମୁଁ କେମିତି ଖେଳିବି, ତ ବାଲମ୍ ତାବତ୍ କ୍ରୀଡ଼ା ସକ୍ତମ୍, ଖେଳନାରେ ଖେଳି ଖେଳି ତାଙ୍କର ଦିନ ପଳାଉଛି। ଆଉ ଯେତେବେଳେ ଟିକେ ଯୁବକ ହେଇଯାଉଛନ୍ତି, ଯୁବକ ତରୁଣ ସ୍ଥାବତ ତରୁଣୀ ସକ୍ତମ, ଯେମିତି ଟିକେ ତରୁଣ ଅବସ୍ଥା ପ୍ରାପ୍ତ ହେଇଯାଉଛନ୍ତି, ତରୁଣୀଙ୍କ ପଛରେ ଭାବୁଛନ୍ତି ଗୋଡ଼ଉଛନ୍ତି, ଝିଅ ପିଲାଙ୍କ ପଛରେ ଗୋଡ଼ଉଛନ୍ତି, କାରଣ ତାଙ୍କୁ ମଜା ଲାଗୁଛି ନା, ଏଇ ତାଙ୍କୁ ଲାଇନ୍ ମାରିବା, ଇଏ କରିବା, ସିଏ କରିବା। ତ ଏଇଟା ସମସ୍ତେ ସେ ଛୋଟ ଥିଲାବେଳେ ସେ ଖେଳନା ପ୍ରତି ଆସକ୍ତ ହେଉଥିଲେ, ଯେତେବେଳେ ତରୁଣ ଅବସ୍ଥାକୁ ଆସିଲେ ସେ ତରୁଣୀଙ୍କ ପ୍ରତି ଆବଶ୍ୟକ କ'ଣ ଆସକ୍ତ ହେଇଗଲେ। ତା'ପରେ ବୃଦ୍ଧମ ତାବତ୍ ଚିନ୍ତା ମଗ୍ନମ, ଆଉ ଯେତେବେଳେ ବୁଢ଼ା ହେଇଯାଉଛନ୍ତି, ଏ କିଛି କରିପାରୁନି ରେ, ଇଚ୍ଛା ଅଛି ବହୁତ, ଆରେ ସବୁ ବଳ ବୟସ ପଳେଇଲା, ଆଉ କ'ଣ ଝିଅ ବନେଇବି, ସେ ତମ ଜେଜେ ଜେଜେ କରି ଡାକୁଛନ୍ତି, କିଛି ହେଉନି, ଲସ୍ ସବୁ ଜୀବନ ଆମର। ତ ଏମିତି ତିନି ଜଣ ତିନିଟା ଅବସ୍ଥାରେ ଲୋକମାନେ କ'ଣ ଆସକ୍ତ ହେଇଗଲେ, କିନ୍ତୁ ପରମାତ୍ମନି କୋପି ନ ସକ୍ତ। କିନ୍ତୁ ବିଶେଷ ମାନେ ବିଶେଷ ଆଶ୍ଚର୍ଯ୍ୟମୟ କଥା ଏହି ଯେ ସବୁ ଲୋକ ସବୁ କାର୍ଯ୍ୟରେ ଆସକ୍ତ ହେଉଛନ୍ତି, କିନ୍ତୁ ଭଗବାନ କୃଷ୍ଣଙ୍କ କାର୍ଯ୍ୟରେ କେହି ଆସକ୍ତ ହେଉନାହାନ୍ତି। ତ ଏଇଥିରେ ତାଙ୍କୁ ଲାଗୁଛି ଏଇଥିରୁ ଆମକୁ ସୁଖ ମିଳିବ, ସବୁ ଲୋକ ଯିଏ ମଦ ପିଉଛି କ'ଣ ପାଇଁ ମଦ ପିଉଛି, ଟିକେ ସୁଖ ମିଳିବ। ଏ ସଂସାରରେ ଯିଏ ଯାହା କରୁଛି ତାଙ୍କର ଲକ୍ଷ୍ୟ କ'ଣ, ସୁଖ ମିଳିବ। ସବୁ ଲୋକ ଭାବୁଛନ୍ତି ଆମର ଲକ୍ଷ୍ୟ ଅଲଗା, କିଏ ଭାବୁଛି ମୋ ଲକ୍ଷ୍ୟ ହେଉଛି ମୁଁ ଇଞ୍ଜିନିୟର ହେବି, କିଏ ଭାବୁଛି ମୋ ଲକ୍ଷ୍ୟ ହେଉଛି ମୁଁ ଡକ୍ଟର ହେବି, କିଏ ଭାବୁଛି ମୋ ଲକ୍ଷ୍ୟ ହେଉଛି ମୁଁ ରିପୋର୍ଟର ହେବି, ସାମ୍ବାଦିକ ହେବି। କିନ୍ତୁ ଯିଏ ଯାହା ହେଉଛି ସମସ୍ତଙ୍କ ଲକ୍ଷ୍ୟ ହେଉଛି ଗୋଟେ, ଖୁସି। ଜଣେ ଇଞ୍ଜିନିୟର କ'ଣ ପାଇଁ ହେବାକୁ ଚାହୁଁଛି, ପଇସା ମିଳିବ, ଭଲ ଝିଅ ମିଳିବେ, ମୁଁ ଖୁସିରେ ରହିବି। ରିପୋର୍ଟର ଜଣେ କ'ଣ ପାଇଁ ହେବାକୁ ଚାହୁଁଛି, ଭଲ ଆଚ୍ଛା ମୋର TRP ବଢ଼ିଲେ ମୋ ଚ୍ୟାନେଲରେ ମୋତେ ଆଚ୍ଛା ଏମିତିଆ କି ଭିଜୁଆଲ୍ ତୁ ଆଣିକି ଦେଇଛୁ, ମୋର ବି ମୋତେ ବି ପଇସା ମିଳିବ, ମୁଁ ଖୁସିରେ ରହିବି। ତ ଏ ସଂସାରରେ ଯିଏ ଯାହା କରୁଛି ଖୁସି ପାଇଁ କରୁଛି, କିନ୍ତୁ ଲୋକ କ'ଣ ଖୁସିରେ ଅଛନ୍ତି କି, ସବୁ ଲୋକ ଖୁସି ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ଲୋକ ଖୁସିରେ ନାହାନ୍ତି। ଖୁସି କେବଳ ଭଗବାନ କୃଷ୍ଣଙ୍କ ପାଖକୁ ଆସିଲେ, ରଥଯାତ୍ରା ଯେତେ ସବୁ ପର୍ବପର୍ବାଣି ଭଗବାନ କରୁଛନ୍ତି, ଲୀଳାଖେଳା କରୁଛନ୍ତି, ଏଇଥିରେ ଯେତେବେଳେ ଭଗବାନ ସହିତ ଆମେ ଯୁକ୍ତ ହେବା ସେତେବେଳେ ଆମକୁ ଜୀବନରେ ଖୁସି ମିଳିବ। ଏଥିପାଇଁ ତ କେତେ କୋଟି କୋଟି ଧନୀ ଲୋକ ସବୁ ତାଙ୍କର ସବୁ ବିଜନେସ୍ ଛାଡ଼ିକିରି ରଥଯାତ୍ରାରେ ଭାଗ ନେବା ପାଇଁ କେତେ ଦେଶ ଦୂରାନ୍ତରୁ ଆସି ପହଞ୍ଚନ୍ତି। ଯେମିତି ଚୈତନ୍ୟ ମହାପ୍ରଭୁ ଆମର କହିଛନ୍ତି, ଗୃହେ ଥାକୋ ବନେ ଥାକୋ ସଦା ହରି ବୋଲି ଡାକ, ତମେ ଘରେ ରୁହ କି ବଣକୁ ଯାଇକିରି ସନ୍ନ୍ୟାସୀ ହେଇଯାଅ, ଗୋଟିଏ ଜିନିଷ କରିବାର ଅଛି, କ'ଣ ନା ସବୁ ସମୟରେ ଯେମିତି ଆମେ ହରି ହରି ବୋଲି ଡାକିବା। ଚୈତନ୍ୟ ମହାପ୍ରଭୁ କହିଛନ୍ତି ନା ଆମକୁ ବ୍ରହ୍ମଚାରୀ ହେବାର ଅଛି, ନା ଗୃହସ୍ଥ ହେବାର ଅଛି, ନା ବାନପ୍ରସ୍ଥ ହେବାର ଅଛି, ନା ସନ୍ନ୍ୟାସ ହେବାର ଅଛି, ଆମକୁ କେବଳ ଭଗବାନ କୃଷ୍ଣଙ୍କର ଭକ୍ତ ହେବାର ଅଛି। ଯଦି ଜଣେ ଗୃହରେ ବି ଥାଇ ଭଗବାନଙ୍କୁ ଭଜନ କରିପାରୁଛି ତାହେଲେ ସେ ସନ୍ନ୍ୟାସୀ। ଯଦି ସନ୍ନ୍ୟାସୀ ଶାସ୍ତ୍ରରେ ନିୟମ ହେଉଛି ସତତମ ସ୍ମରତବ୍ୟ ବିଷ୍ଣୁ ବିସ୍ମରତବନ୍ୟା ଜାତୁଚିତ, ସବୁବେଳେ ଭଗବାନ କୃଷ୍ଣଙ୍କୁ ଭଗବାନ ବିଷ୍ଣୁଙ୍କୁ ମନେ କର, ମନେ ପକାଅ, କେବେ ତାଙ୍କୁ ଭୁଲ ନା। ତ ଏଇଟା ହେଉଛି ସବୁ ଶାସ୍ତ୍ରର ସାର। ତ ଜଣେ ଯଦି ଗ୍ରହରେ ଥାଇକି ସବୁ ସମୟରେ ଭଗବାନ କୃଷ୍ଣଙ୍କୁ ଭଗବାନ ଜଗନ୍ନାଥଙ୍କୁ ମନେ ପକାଇ ପାରୁଛି, ଭୁଲୁନି, ତାହେଲେ ତା'ର ସବୁ ତାକୁ କିଛି ଦରକାର ନାହିଁ ବ୍ରହ୍ମଚାରୀ ହେବା, ତାକୁ କିଛି ଦରକାର ନାହିଁ ମାନେ ସାଧୁସନ୍ତ ହେବା, ତ ସେ ଘରେ ରହିକି ବି ତା ଜୀବନ ସଫଳ। ତ ସବୁ ସବୁ ସାଂସାରିକ ଲୋକମାନଙ୍କୁ ସବୁ ଗୃହସ୍ଥ ଲୋକମାନଙ୍କୁ ଏଇଟା ହିଁ କରିବା ଦରକାର କି ତାଙ୍କର ଯେତେ ବି ବିଜି ସିଡ୍ୟୁଲ୍ ହେଇଯାଉ, ଯେତେ ବି ତାଙ୍କର ମାନେ କାମ କାର୍ଯ୍ୟ ଥାଉ, ସେ ତାଙ୍କର ସମୟ ବାହାର କରି ଭଗବାନ ପାଖକୁ ଆସିବା ଦରକାର, ଭଗବାନଙ୍କୁ ଜଣାଣ କରିବା ଦରକାର, ଭଗବାନଙ୍କୁ ନିବେଦନ କରିବା ଦରକାର, ଯାହା ଜୀବନରେ ଦୁଃଖ ଅଛି ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର। କାରଣ ପ୍ରହ୍ଲାଦ ମହାରାଜ ଯେମିତି କହୁଛନ୍ତି, ବାଲସ୍ୟ ନେହ ପିତର ଶରଣ ନୃସିଂହ, ହେ ନୃସିଂହ ଭଗବାନ, ଏଠି ଏ ଜଗତରେ ବାପା ତା ପୁଅରେ କିଛି କରିପାରିବନି, କାରଣ କେତେ ବାପା ଅଛନ୍ତି ତାଙ୍କ ଆଗରେ ତାଙ୍କ ପୁଅ କ'ଣ ମୃତ୍ୟୁବରଣ କରୁଛି, ତାଙ୍କ ବାପା ତାକୁ ବଞ୍ଚେଇ ପାରୁଛନ୍ତି କି? ନାର୍ଥସ୍ୟ ଚ ଅଗଦମ, ଔଷଧ ବି ରୋଗୀ କିଛି କରିପାରିବନି, କେତେ ବଡ଼ ବଡ଼ କ୍ୟାନ୍ସର ହସ୍ପିଟାଲ ଅଛି, ସେଇ କ୍ୟାନ୍ସର ହସ୍ପିଟାଲରେ ଜଣେ କ୍ୟାନ୍ସର ପେସେଣ୍ଟ ଭଲ ହେଇକି ଆସିଲା ବେଳକୁ 6 ଜଣ ମରିଯାଉଛନ୍ତି। ତ ମେଡ଼ିସିନ୍ ତ ଗୋଟେ, ଡକ୍ଟର ତ ଗୋଟେ, ମେସିନ୍ ତ ଗୋଟେ, ଜଣେ ଭଲ ହେଲା ବେଳକୁ 6 ଜଣ ମରୁଛନ୍ତି କ'ଣ ପାଇଁ?
କାରଣ ତା କର୍ମଫଳ ଅଛି। ସେ କର୍ମଫଳ ଯୋଗୁଁ ମେଡ଼ିସିନ ବି ବଞ୍ଚେଇ ପାରିବନି। କିନ୍ତୁ ଯେତେବେଳେ ଭଗବାନ କୃଷ୍ଣ ଯେପର୍ଯ୍ୟନ୍ତ ଚାହିଁନାହାନ୍ତି, ଭଗବାନ ନୃସିଂହଦେବ ଯେପର୍ଯ୍ୟନ୍ତ ଚାହିଁନାହାନ୍ତି, ଜଗନ୍ନାଥ ଯେପର୍ଯ୍ୟନ୍ତ ଚାହିଁନାହାନ୍ତି, ସେ ପର୍ଯ୍ୟନ୍ତ ନା ମେଡ଼ିସିନ କାମ କରିବ, ନା କୌଣସି ବାପା ମା କା କେଉଁ ପୁଅ ପିତା ପୁତ୍ରକୁ ସାହାଯ୍ୟ କରିପାରିବେ, ନା କିଛି ହେଇପାରିବ। ତ ସବୁଠାରୁ ମୂଳ ଲକ୍ଷ୍ୟ ହେଲା ଆମେ ଭଗବାନଙ୍କ ଶରଣ କେମିତି ଯିବା, ଭଗବାନଙ୍କୁ ସବୁ ଦୁଃଖ ଜଣାଇବା, ଭଗବାନଙ୍କୁ ପ୍ରାର୍ଥନା କରିବା। ଏଇଟା ହେଉଛି ମୂଳ ମନ୍ତ୍ର।